ଏ ପୁରା ଘଟଣାରେ ଯେ ସମସ୍ତେ କ'ଣ ଏଡ଼ାଇ ଦେଇପାରିବେ ଯେ କୌଣସି ଜିତେନ୍ଦ୍ର ବେହେରାଙ୍କ ସହିତ ସେମାନଙ୍କର କୌଣସି ଲିଙ୍କ ନଥିଲା ବା ସେ ବିଜୁ ଜନତା ଦଳ ସହିତ ସେ ତାଙ୍କର କୌଣସି ସମ୍ପର୍କ ନାହିଁ, ଏଇଟା କେବଳ ଗୋଟେ ସଂଯୋଗ। ସେ ଆସିଛନ୍ତି, ତାଙ୍କର ସଉକ ଅଛି ଫଟୋ ଉଠାଇବାର ଏବଂ ମନ୍ତ୍ରୀମାନଙ୍କ ସହିତ ବୁଲି ବୁଲି ଫଟୋ ଉଠାଉଛନ୍ତି। ଆଜ୍ଞା, ଏଇଟା ସାଧାରଣ ଲୋକ ମଧ୍ୟ କହିପାରିବେ ଯେ ଯେଉଁଭଳି ଭାବରେ ଆମର ଜିତେନ୍ଦ୍ର କୁମାର ବେହେରା ରତ୍ନପଥର ଗୋଟେ 1.5 କୋଟି ଟଙ୍କାର ରତ୍ନପଥର ତାଙ୍କଠୁ ଧରିଛନ୍ତି, ଏତେ ବଡ଼ ସ୍କାମ୍, ପୁଣି ଯଦି କୌଣସି ପ୍ରଭାବଶାଳୀ ରାଜନେତାଙ୍କର ଯଦି ଛତ୍ର ଛାୟା ତଳେ ଏଇ ଜିନିଷ ହିଁ କରିହେବ, ଏଇ କାମ କରିହେବ ବା ଏଇ କାରବାର କରିହେବ, ଏବଂ ଏହା ଆଜିର କାରବାର ନୁହଁ, ଦୀର୍ଘ ଦିନ ହେଲା ଏ କାରବାର ନିଶ୍ଚୟ ଚାଲୁଥିବ। ଏବଂ ଏଇ ମନ୍ତ୍ରୀମାନେ ଆପଣ ଯେଉଁଭଳି ଭାବରେ ଅର୍ଗସ୍ ଟିଭିରେ ମୁଁ ଯାହା ଦେଖିବାକୁ ପାଇଲି ଯେ 4ଟା ମନ୍ତ୍ରୀ ଜଣେ ପୂର୍ବତନ ବିଧାୟକ ସମସ୍ତେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ଏବଂ ତାଙ୍କରି ଛତ୍ର ଛାୟା ତଳେ ଏହା ଚାଲିଛି। କେବଳ ଏ ଯେଉଁ ରତ୍ନପଥର କାରବାର ଚାଲିଛି ବା ଏଥିରେ ବିଜେଡ଼ିର ଲିଙ୍କ ଅଛି ଏହା ନୁହେଁ। ଆମେ ଦେଖନ୍ତୁ, ଗତ ଦିନରେ ଯେଭଳି ଭାବରେ ଅଙ୍ଗ ଚୋରି କାରବାର ଚାଲିଥିଲା ଏବଂ ତାହା ବର୍ତ୍ତମାନ ନୟାଗଡ଼ରୁ ଯାଜପୁର ପର୍ଯ୍ୟନ୍ତ ସେ ଲିଙ୍କ ଗଲାଣି ଏବଂ ଏଥିରେ ବାରମ୍ବାର କୁହାଯାଉଛି ଯେ ମନ୍ତ୍ରୀଙ୍କର ଏଥିରେ ହାତ ଅଛି ବା ଯେଉଁମାନେ ଯେଉଁ ରାକେଟ୍ କାମ କରୁଛି ସେଥିରେ ବିଜେଡ଼ିର ମନ୍ତ୍ରୀଙ୍କର ଛତ୍ର ଛାୟା ତଳେ ଏଇ ରାକେଟ୍ ଚାଲିଛି। ସେଇଭଳି ଭାବରେ ଆପଣ ଜମି ଦୁର୍ନୀତି ମଧ୍ୟ କୁହନ୍ତୁ, ଯେଭଳି ଭାବରେ ସୋରଡ଼ାର ବିଧାୟକ ଜମି ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଗରିବ ଲୋକଙ୍କଠୁ ଜମି ହଡପ କରି ନେଉଛନ୍ତି। ଆପଣ ଦେଖନ୍ତୁ, ସେଇଭଳି ଭାବରେ ମଦ ମାଫିଆ, ସେଇଭଳି ଭାବରେ ଆପଣଙ୍କର ଚିଟ୍ ଫଣ୍ଡ ଦୁର୍ନୀତି, ସବୁଥିରେ ବିଜେଡ଼ିର ଲିଙ୍କ ଅଛି। ଯେଉଁ ସ୍ପଷ୍ଟ ବା ସ୍ୱଚ୍ଛ ପ୍ରତିମୂର୍ତ୍ତି ଦେଖାଉଛନ୍ତି ଏଇ ବିଜେପି ବା ମୁଖ୍ୟମନ୍ତ୍ରୀ ନିଜେ, ସେ ଯଦି ତାଙ୍କର ଦୁର୍ନୀତିଗ୍ରସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ବାହାର କରିବେ, ମୁଁ ଭାବୁଛି ଅତି ଅଳ୍ପ ସମୟ ମଧ୍ୟରେ ତାଙ୍କର ମାନେ ଦଳର ବିଧାୟକ ମନ୍ତ୍ରୀ ସମସ୍ତେ ଖାଲି ହେଇଯିବେ। କାରଣ ଏହା ହେଉଛି ଗୋଟେ ମହା ଦୁର୍ନୀତିର ବରଗଛ, 20 ବର୍ଷ ହେଲା ତାର କାୟା ବିସ୍ତାର କରି ରହିଛି ଏବଂ ତାର ନମୁନା ହେଉଛି ଜିତେନ୍ଦ୍ର ବେହେରା ବୋଲି ଆପଣ କହୁଛନ୍ତି ଯେ ଏ ଯେଉଁ ସମସ୍ତେ ତାର ଏ ଚୋରା କାରବାରକୁ ଘଣ୍ଟା ଘୋଡ଼ାଇଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ରହିଛି, ଯାହାଫଳରେ କି ରତ୍ନପଥର ଚୋରା ଚାଲାଣ ଯେଉଁ ରାକେଟ୍ରେ ତାର ବେଧଡ଼କ କାରବାର ଚାଲିଥିଲା। ମୁଁ ଆସିବି ଆପଣଙ୍କ ପାଖକୁ, ରୂପକ ତୁରୁକ ଅଛନ୍ତି। ରୂପକ ବାବୁ,